ମୋ ପାଇଁ ତ ସବୁବେଳ ପାଇଁ ପୁରା ଶୂନ୍ୟ ସ୍ଥାନ ଆଉ କେହି ପୂରଣ କରିପାରିବେନି। ଭାଇ ମୋତେ ପୁରା ଏକା କରିକି ଚାଲିଗଲେ, ଆଉ ଭାଇଙ୍କ ସହିତ ଏତେ କଷ୍ଟ, ମାନେ ମୁହୂର୍ତ୍ତ ଗୁଡ଼ା ବିତେଇଛି ଯେ ଆଉ କହିହେବନି ଆପଣମାନଙ୍କ ପାଖରେ। ଭାଇ ମୋତେ ସବୁଦିନ ପାଇଁ ଏକା କରିକି ଚାଲିଗଲେ, ଆଉ କେବେ ବି ଭାଇଙ୍କ ଜାଗା କେହି ନେଇପାରିବେନି। ଯେତେ ଭାଇ ଆସିଲେ ମୋ ଭାଇ ବାଘ ଭଳିଆ ଚେହେରା, ବାଘ ଭଳିଆ ଡାକ, ସୁମି ସୁମି କହି ଘର କମ୍ପୁଥିଲା, ଆପାର୍ଟମେଣ୍ଟ କମ୍ପୁଥିଲା। ଭାଇଙ୍କ ଜାଗା ଆଉ କିଏ ବି ନେଇପାରିବେନି, ଶୂନ୍ୟ ସ୍ଥାନ ବି କେହି ପୂରଣ କରିପାରିବେନି। ମାନେ ହସ ଖୁସିରେ ପୁରା ମୁହୂର୍ତ୍ତ ଭଲ ଥିଲା ମୋ ଭାଇଙ୍କ ସାଙ୍ଗରେ, ମୋ ଭାଇ ସାଙ୍ଗରେ କାଇଁ ଏମିତି ହେଲା ଆଜି ଏତେ ବଡ଼। ମୋ ଭାଇଙ୍କର 3 ମାସ ହେଲା ମୁଁ ଜାଣିଲି, କିନ୍ତୁ ଆଗରୁ ଭାଇ ତ କେବେ ନିଜ ଦେହ ପ୍ରତି କେୟାର ନେଉନଥିଲେ, ବହୁତ କାହାକୁ କିଛି କହୁନଥିଲେ, ସବୁବେଳେ କହୁଥିଲେ ମୁଁ ମରିଯିବି ମୁଁ ମରିଯିବି, ଗୋଟିଏ କଥା କୁହନ୍ତି। ଆଉ ଭାଇ କ'ଣ ହେଇଥିଲା ଆମେ 3 ମାସ ହେଲା ଆମେ ଜାଣିଲୁ, ଯେବେ ଜାଣିଲୁ କିମ୍ସ ଗଲୁ, କିମ୍ସରୁ ପୁଣି ଭାଇ ଘରକୁ ଡିସ୍ଚାର୍ଜ ହେଇକି ଆସିଲେ, ପୁଣି ମଝିରେ କିମ୍ସ ଗଲୁ, କିମ୍ସରୁ ପୁଣି ଭାଇ ଦିଲ୍ଲୀ ଗଲେ, ଦିଲ୍ଲୀରୁ ତ ହାଇଦ୍ରାବାଦରେ ଏଇଭଳିଆ କଥା ଘଟିଲା ମୋ ଭାଇ ସହିତ। ଶେଷ ଥର ପାଇଁ ଭାଇଙ୍କ ସହିତ ଖାଲି କଥା ହେଇଥିଲି, ଭାଇ ଦେହଟା ଏମିତି ହେଉଛି ପୁଣି କେମିତି ଠିକ୍ଠାକ୍ ହେବ, ନା ଠିକ୍ ହେବି, ଦିଲ୍ଲୀରୁ ଆସିଲା ପରେ ମୁଁ ଠିକ୍ ହେଇଯିବି, ପୁଣି ତୋର ସେଇ ଭାଇ ହେଇକି ଫେରି ଆସିବି, ଏଇ ଦ୍ୱିପଦ କଥା। ଆଉ କିଛି ମୋ ଭାଇ ସହିତ ମୁଁ କଥା ହେଇନି, ଭାଇ ଯେବେ ଦିଲ୍ଲୀ ଗଲେ ସେବେ ହିଁ କଥା ହେଇଥିଲି, ଆଉ ତ ଦେଖା ନାହିଁ ନା କଥା ନାହିଁ। ଆଉ ଯେ ବାପୁଙ୍କ ସହିତ ଟିକେ କଥା ହେଇଥିଲି, ଭାଇଙ୍କ ଦେହ ତ ଦିନକୁ ଦିନ ବିଗାଡ଼ି ହେଇଗଲା, ଭାଇ ଏମିତି ପରିସ୍ଥିତିରେ ପଡ଼ିଲେ ଯେ ମୁଁ କଥା ହେଇପାରିଲିନି, ଭାଇ ସବୁ 24 ଘଣ୍ଟା ତ ଆଇସିୟୁରେ ରହିଲେ କେମିତି କଥା ହେବି। ଏଠି ହାଇଦ୍ରାବାଦରେ ତାଙ୍କ ସହିତ କିଏ ଅଛନ୍ତି? ବଡ଼ ଭାଇନା ଅଛନ୍ତି, ବାପୁ ଭାଇ ଜଣେ ତାଙ୍କ ସାଙ୍ଗ ଯିଏ ଅଛନ୍ତି, ଆଉ ଜଣେ ପିତାଟା ତାଙ୍କର ଅଛନ୍ତି, 3 ଜଣ ଅଛନ୍ତି। ଭାଇ ଆଜି କେତେବେଳେ ଆସିବେ? କ'ଣ ସନ୍ଧ୍ୟା 7ଟାରେ ଆସିବେ, ଫ୍ଲାଇଟ୍ରେ ଅଣା ହବ ସନ୍ଧ୍ୟା 7ଟା।